नमस्कार अर्गस अपडेट सहित तो अपूर्व बुलेटिन रही अनेक गुरुत्वपूर्ण खबर ताप नजर पकाइबा। प्रथमे हेडलाइंस, कोविड मुकाबला नहीं मोदी मंत्री परिषद बैठक, बैठक में कोविड स्थिति बाबद आलोचना, समस्त केन्द्र मंत्री समेत वरिष्ठ अधिकारी उपस्थित। ऑक्सीजन, आईसीयू बेड, औषध बाबदे होइपारे बड़ घोषणा। राज्य में संक्रमण चित्र सांघातिक, 24 घंटे 8681 संक्रमित चिन्हट, खोर्धारु सर्वाधिक, 22 जिले में 3 अंक ऊपर संक्रमण, पुणी 14 मुंड नेला महामारी। कोविड सेंटर में अव्यवस्था अभियोग, ठीक समय रोगी को मिलूनी खाद्य, पीवा को दिया जाऊनी पानी, राति 11टा पर मिलूची रात्रि भोजन। सुंदरगढ़ एनटीपीसी कोविड केयर सेंटर आसला अभावन दृश्य। कोविड नियम उल्लंघन अभियोग, भुवनेश्वर आईडी मार्केट को सील कला बीएमसी, 3 दिन बंद बाजार। जाजपुर टाउन थाना मोटरंगापाड़ गांव में अभावन कांड, तेंतुली बाड़ी माछ व्यवसायी मृतदेह उधार, पूर्व शत्रुता को केन्द्र कर हत्या अभियोग। कटक नियाली रे प्रशासन अजब निष्पत्ति, गांव में बिना पुलिस सभारे कार्यकारी होउछि सरकारी योजना, सीसी रोड उपरे ढलई पकाई सरकारी अर्थ हड़प पाई उद्यम अभियोग। बालेश्वर जिला बाहनगा ब्लॉक आरुहा ग्राम रे अघटन, भागवत टुंगी रे भोग खाई जने नाबालिका मृत्यु, शताधिक ग्रामवासी झाड़ा बांति आक्रांत, ग्राम रे मेडिकल टीम करुछि चिकित्सा। एवं राज्य में 5 दिन पर्यंत कालबैशाखी आशंका, 30-40 किलोमीटर बेगरे बहिब पवन, 2-3 दिन पर खसी पारे पारद। देख संपूर्ण खबर। देश में कोरोना संक्रमण बढ़िबा लागिछि, प्रधानमंत्री नरेंद्र मोदी मंत्री परिषद बैठक डाकिछन्ते। ए बैठक में कोविड स्थिति बाबद आलोचना, वीडियो कॉन्फ्रेंसिंग माध्यम रे बैठक अनुष्ठित होउछे, जेउंथरे समस्त केन्द्रमंत्री समेत वरिष्ठ अधिकारी माने उपस्थित अछन्ते। देशरे कोरोनार द्वितीय लहर बेले एहा मंत्री परिषदर प्रथम बैठक, बैठक में 18-45 वर्ष बयसर व्यक्ति को टीका बाबद चर्चा होइपारे। एहा सह मंत्री मानंकु लोकंक पाखुकु जाई विभिन्न प्रसंगरे समाधान पई कुहाजाई पारे। एहा पूर्वरु मोदी विभिन्न राज्यर मुख्यमंत्री सह अनेक थर आलोचना करि सारिछन्ते। ऑक्सीजन, आईसीयू बेड, औषध बाबदे पूर्वरु अनेक थर बैठक बसी, तेरे आज बैठक पर किसी बड़ घोषणा होइपारे बोली अनुमान करा जाउछे। विकास स्वाई मो सहयोगी फोनलाइन अच्छा अधिक सूचना, विकास प्रथम थर पर मंत्री परिषद बैठक डाकिछन्ति प्रधानमंत्री, क्यों क्यों मान उपस्थित अच्छा, खास करी कौन आकलन करा जाउछि, कौन निष्पत्ति निया जाई पारे? देखु कोविड महामारी सेकेंड वेव आसवा पर ये हूँ मंत्री परिषद प्रथम बैठक, जिते पूर्व बैठक होता से प्रथम वेव चलता धीरे धीरे स्थिति संक्रमण स्थिति कमी था, किंतु एवं वर्तमान जेहेतु संक्रमण स्थिति गत सप्ताह मध्य जो भाव वृद्धि पाई 3 लाख उपरे पॉजिटिव केस आसुची, एपटे देश ऑक्सीजन सप्लाई और आईसीयू बेड नहीं कि समस्या देखा जाइए, ताक एक प्रकार मुकाबला करने वर्तमान मंत्री परिषद बैठक आई। पूर्व आम देखी अपूर्व जे मुख्यमंत्री मान सहित घन घन आलोचना करते 2 सप्ताह धरी आलोचना करते, गत 3 दिन भितर सेना 3 सेनार मुख्य सहित आलोचना करते, एपटे जो केन्द्र परिषद मंत्री मान अच्छा से गोटे प्रकार कोविड मुकाबला कौन कौन नुआ उपाय मुकाबला ऑक्सीजन सप्लाई को त्वरित कर जो सब स्टेट रही विभिन्न स्टेट को किभ भाव बिना कौन बाधार ऑक्सीजन पहुंचा जा पार कि कौन मेडिकल सप्लाई पहुंचा जा पार से दिग्वर अधिक फोकस दि जाए, सब बड़ फोकस रही बैठक में ऑक्सीजन सप्लाई बेड और आईसीयू सुविधा, ये तीन टा दिग्वे आलोचना हो पारे चर्चा हो पारे अपडेट आसूब। बड़ कथा है देश में जो कोविड महामारी स्थिति अबिका वर्तमान रही तार मुकाबला बैठक में बड़ आलोचना करा जो हुए तो बैठक पर प्रेस मीट कर कौन बड़ निष्पत्ति निगला कौन बड़ घोषणा कला ताकि सूचना मत दिज्व पूर्व पूर्व अनेक थर मुख्यमंत्री मान सहित आलोचना कर प्रधानमंत्री, किंतु मंत्री परिषद बैठक डाकवा पचर जहाँ बड़ कारण यह पारे आज प्रधानमंत्री हेत किसी बड़ घोषणा मध्य करपारती कोविड मुकाबला को नहीं, से घोषणा कौन हो पारे, केवल टीका के भाई दिज्व 18-45 वर्ष पर्यंत बा टीकार अभाव जो विभिन्न राज्य अभियोग आसूस से विषय किसी आलोचना हो पारे?
ନିହାତି ଭାବେ ଅପୂର୍ବ ଦେଖନ୍ତୁ ଟୀକା ନେଇକି ଯେହେତୁ ଯୁବବର୍ଗଙ୍କ ଟୀକାକରଣ ଆରମ୍ଭ ହୋଇଛି ଆପଣ ଜାଣିଥିବେ ଯେ ଯୁବବର୍ଗଙ୍କ ଟୀକାକରଣ ଆରମ୍ଭ ହେଲା ମାନେ ସଂଖ୍ୟା ଅଧିକ ଥିବ ଏବଂ ସବୁ ରାଜ୍ୟରେ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏ ନେଇକି ବଡ଼ ଘୋଷଣା ହୋଇପାରେ ଯେ ଟୀକାକରଣ ପ୍ରକ୍ରିୟାକୁ କେମିତି ସଠିକ୍ ଭାବେ ତ୍ୱରାନ୍ୱିତ ଭାବେ କରାଯାଇ ପାରିବ ଏବଂ ଯେଉଁ ରାଜ୍ୟମାନଙ୍କରେ ଟୀକା ପହଞ୍ଚି ପାରୁନି କିଭଳି ଭାବେ ପହଞ୍ଚା ଯାଇପାରିବ ଏଠି ମନ୍ତ୍ରୀ ପରିଷଦ ମାନଙ୍କର ଯେଉଁମାନେ ମନ୍ତ୍ରୀ ଅଛନ୍ତି ତାଙ୍କର ଅଧିକ ଭୂମିକା ରହୁଛି କାହିଁକି ନା କହିପାରିବା ଟ୍ରାନ୍ସପୋର୍ଟେସନ୍ ଠୁ ଆରମ୍ଭ କରି ବିଭିନ୍ନ ମନ୍ତ୍ରୀ ପୋର୍ଟ କଥା କହିପାରିବା ବିଭିନ୍ନ ବିଭାଗର ମନ୍ତ୍ରୀଙ୍କ ଦାୟିତ୍ୱରେ ରହିଛି ଏସବୁ ଜିନିଷ ଯଦି ସେ ମନ୍ତ୍ରୀମାନେ ତାଙ୍କ ଦାୟିତ୍ୱ ସଠିକ୍ ଭାବେ ନିଭେଇବେ ଏବଂ ତାଙ୍କର ଯୋଉ ଅଧିକାରୀ ରହିଛନ୍ତି ମନ୍ତ୍ରୀମାନଙ୍କ ଅଣ୍ଡରରେ ସେମାନେ ସେ ଦାୟିତ୍ୱ ନେବେ ନିର୍ଦ୍ଦେଶକୁ ଜଲ୍ଦି କାର୍ଯ୍ୟକାରୀ କରିବେ ଏବଂ ଏ ମୁକାବିଲାରେ ଜଲ୍ଦି ଜଲ୍ଦି କାମ ହବ ଏବଂ ଜଲ୍ଦି ଟୀକାକରଣ ପ୍ରକ୍ରିୟା ବି ହେଇପାରିବ ଏବଂ କୋଭିଡ ନେଇକି ଯୋଉ ଆଇସିୟୁ ବେଡ୍ ଏବଂ ବଡ଼ ଏବେ ଯାହା ରହିଛି ସମସ୍ୟା ଅକ୍ସିଜେନ୍ ର ଯୋଉ ସମସ୍ୟା ତାହା ଦୂର କରାଯିବ ବଡ଼ ଫୋକସ୍ ରହିବ ମନ୍ତ୍ରୀ ପରିଷଦ ବୈଠକରେ ଦେଶରେ ଅକ୍ସିଜେନ୍ ସପ୍ଲାଇ ଅଧିକ ଫାଷ୍ଟ କରାଯାଇପାରିବ ମାସିଭ କରାଯାଇପାରିବ ଏବଂ ଟୀକାକରଣକୁ ଅଧିକ ମାସିଭ କରାଯାଇପାରିବ ବିଲକୁଲ ତ ମନ୍ତ୍ରୀ ପରିଷଦ ବୈଠକ ବସିଛି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବଡ଼ ନିଷ୍ପତ୍ତି କିଛି ନିଆଯାଇପାରେ ବୋଲି ଆକଳନ କରାଯାଉଛି ଖାସ କରି ଯେଉଁଭଳି ଭାବେ ଦ୍ୱିତୀୟ ଲହରୀ ବଢି ବଢି ଚାଲିଛି ଏବଂ ସେପଟେ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ 18ରୁ ଅଧିକ ବର୍ଷ ବୟସ୍କ ବ୍ୟକ୍ତିଙ୍କର ଟୀକାକରଣ କରାଯିବ ଟୀକାର ଅଭାବକୁ ନେଇ ମଧ୍ୟ ଅଭିଯୋଗ ଆସୁଛି ତ ଏହିସବୁ ସମସ୍ୟାର କେଉଁଭଳି ସମାଧାନ କରାଯିବ ସେ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏ ବୈଠକରେ ନିଆଯାଇପାରେ ବୋଲି ଆକଳନ କରାଯାଉଛି ବହୁତ ବହୁତ ଧନ୍ୟବାଦ ବିକାଶ ସ୍ୱାଇଁ ମୋ ସହଯୋଗୀ ଯେ କେନି ପୁରା ଅପଡେଟ୍ ଦେଉଥିଲେ ସେପଟେ ରାଜ୍ୟରେ ଆଜି 8681 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1408 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ସୁନ୍ଦରଗଡ଼ରୁ 745 କଟକରୁ 570 ପୁରୀରୁ 514 ବଲାଙ୍ଗୀରରୁ 469 ବରଗଡ଼ରୁ 423 ଅନୁଗୁଳରୁ 419 ଝାରସୁଗୁଡ଼ାରୁ 411 ସମ୍ବଲପୁରରୁ 410 ନବରଙ୍ଗପୁରରୁ 368 ଯାଜପୁରରୁ 321 ନୂଆପଡ଼ାରୁ 304 ମୟୂରଭଞ୍ଜରୁ 220 ଗଞ୍ଜାମରୁ 198 କଳାହାଣ୍ଡିରୁ 195 ନୟାଗଡ଼ରୁ 160 ବାଲେଶ୍ୱରରୁ 155 ରାୟଗଡ଼ାରୁ 151 କେନ୍ଦୁଝରରୁ 148 ଗଜପତିରୁ 125 କୋରାପୁଟରୁ 113 ଭଦ୍ରକରୁ 103 ଦେବଗଡ଼ରୁ 102 ସୁବର୍ଣ୍ଣପୁରରୁ 98 କେନ୍ଦ୍ରାପଡ଼ାରୁ 85 ବୌଦ୍ଧରୁ 57 କନ୍ଧମାଳରୁ 54 ମାଲକାନଗିରିରୁ 34 ଢେଙ୍କାନାଳରୁ 33 ଜଗତସିଂହପୁରରୁ 21 ଏବଂ ଷ୍ଟେଟ୍ ପୁଲ୍ରୁ 277 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସେଭଳି ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 444,194 ପହଞ୍ଚିଛି 22 ଜିଲ୍ଲାରେ 3 ଅଙ୍କ ଉପରେ ରହିଛି ସଂକ୍ରମଣ ସେହିଭଳି 4 ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 50 ଉପରେ ରହିଛି 29 ଦିନରେ 1,03,178 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏଥିସହ ରାଜ୍ୟର ପୁଣି 14 ମୁଣ୍ଡ ନେଇଛି ମହାମାରୀ କରୋନା କାମ ଦେଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଦେଶ ନୀତି ମହାମାରୀ ଲଢ଼େଇରେ ବିଶ୍ୱ ସାଥ ଦେଲା ଭାରତର ବିଦେଶରୁ ପୁଣି ଆସିଲା ମେଡିକାଲ ଅକ୍ସିଜେନ୍ ସପ୍ଲାଇ ୟୁରୋପିଆନ୍ ୟୁନିୟନ୍ ପଠାଇଲା ଅକ୍ସିଜେନ୍ ଆମେରିକାରୁ ଆସିଲା ପୁଣି ସହାୟତା ଆୟାର୍ଲାଣ୍ଡରୁ ଆସି ପହଞ୍ଚିଛି ଅକ୍ସିଜେନ୍ ସରଞ୍ଜାମ ସେକେଣ୍ଡ ୱେଭ୍ କରୋନା ମୁକାବିଲା ପାଇଁ ଭାରତକୁ 40 ଦେଶରୁ ଆସୁଛି ସହାୟତା କରୋନା କଟକଣାର ଉଲ୍ଲଙ୍ଘନ ଅଭିଯୋଗ ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ଇନ୍ଦ୍ରଧନୁ ମାର୍କେଟକୁ କରାଯାଇଛି ସିଲ୍ କୋଭିଡ ନିୟମ ଉଲ୍ଲଙ୍ଘନ ହୋଇଥିବାରୁ ସିଲ୍ କରିଛି ଭୁବନେଶ୍ୱର ମହାନଗର ନିଗମ ଆସନ୍ତାକାଲି ଶନିବାର ଓ ତା ପରଦିନ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଅଛି ଆଜିଠାରୁ 3 ଦିନ ଯାଏଁ ଇନ୍ଦ୍ରଧନୁ ମାର୍କେଟ ବନ୍ଦ ରହିବ ସୋମବାର ଦିନ ଖୋଲିବ ମାର୍କେଟ ଅଧିକ ଗହଳି କରିବା ସହ ଲୋକେ କୋଭିଡ ନିୟମର ଉଲ୍ଲଙ୍ଘନ କରୁଛନ୍ତି ବଜାରରେ ଭିଡ଼ ହେଉଛି ସାମାଜିକ ଦୂରତା ରକ୍ଷା କରୁନାହାନ୍ତି ଉଭୟ ଦୋକାନୀ ଓ ଗ୍ରାହକ ଫଳରେ ବିଏମ୍ସି ବାଧ୍ୟ ହୋଇ ଆଇଡି ମାର୍କେଟକୁ ସିଲ୍ କରିଛି ତ କହିଲେ କିଛି ଲୋକ ମାନୁଛନ୍ତି କିଛି ଲୋକ ମାନୁନାହାନ୍ତି ଆଉ କିଛି ତ ସବୁ ଲୋକ ତ ମାନୁପାରୁନ ଇଏ ନାହିଁ କିନ୍ତୁ କିଛି ଲୋକ ମାନୁଛନ୍ତି କିନ୍ତୁ କିଛି ଲୋକ ଯେ ବାହାର ବାହାରେ ଯାଉଛନ୍ତି କିଛି ଲୋକ ମାନୁପାରୁନାହାନ୍ତି ସେ ପାଇଁ ବହୁତ ଅସୁବିଧା ହେଉଛି ସାର୍ ଅସୁବିଧା ହେଉଛି ବହୁତ ଅସୁବିଧା ହେଉଛି କିନ୍ତୁ ଯେ କରୋନା ବଢ଼ିଯାଉଛି ଦିନ ଦିନକୁ ଯେ ବଢ଼ିଯାଉଛି କିନ୍ତୁ ତାକୁ ସ୍ୱାର୍ଥ ରହିବା କଥା କିନ୍ତୁ ଆଉ କିଛି ଲୋକ ତ ତାକୁ କିଛି କେୟାର କରୁନାହାନ୍ତି ଠିକ୍ ଅଛି ଭଲ କଥା
ଭଲ କଥା ସେ ସଟଡାଉନ୍ କଲେ ଭଲ କଥା କିନ୍ତୁ କିଛି ଟାଇମ୍ ପାଇଁ ଆମକୁ ଟିକେ ଛାଡ଼ ଦେଲେ ଭଲ ହେଇଥାନ୍ତା କିନ୍ତୁ ଆମେ ଲୋକ ଘରେ ବସିକି କ'ଣ ଖାଇବେ ମାର୍କେଟ ଯଦି ନ କରିବେ ମାର୍କେଟ ଆଣିବେନି କିଛି ଖାଇବ କ'ଣଟା କହିଲୁ ଆଜି ତ ସଟଡାଉନ୍ ହଠାତ୍ ବନ୍ଦ କଲେ କାଲି ବନ୍ଦ ପରଦିନ ବନ୍ଦ ତିନି ଦିନ କ'ଣ ଖାଇବେ ପୁଣି ସୋମବାର ଦିନ ଖୋଲିବେ ସୋମବାର ଦିନ ଖୋଲିବେ ଠିକ୍ ଠିକା ନାହିଁ ସୋମବାର ଦିନ ଖୋଲିବେ କି ଖୋଲିବେନି ଠିକ୍ ନାହିଁ ତାପରେ ତ ବହୁତ ଅସୁବିଧା ହେବେନି କି ଅବ୍ୟବସ୍ଥା ଠିକ୍ ସମୟରେ ରୋଗୀଙ୍କୁ ମିଳୁନି ଖାଦ୍ୟ ପିଇବାକୁ ଦିଆଯାଉନି ପର୍ଯ୍ୟାପ୍ତ ପରିମାଣର ପାଣି ଦିନ 11ଟା ପରେ ବି ରୋଗୀଙ୍କ ପାଖରେ ପହଞ୍ଚୁନାହିଁ ସକାଳ ଜଳଖିଆ ଆଉ ରାତି 11ଟା ପରେ ମିଳୁଛି ରାତ୍ରି ଭୋଜନ ଖାଦ୍ୟ ଓ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ରୋଗୀ ସୁନ୍ଦରଗଡ଼ NTPC କୋଭିଡ୍ କେୟାର ସେଣ୍ଟରରୁ ଆସିଛି ଏପରି ସାଂଘାତିକ ଅଭିଯୋଗ କରୋନା ସମୟରେ ରୋଗୀ ପର୍ଯ୍ୟାପ୍ତ ପରିମାଣର ପାଣି ପିଇବା ଆବଶ୍ୟକ ହେଲେ ରୋଗୀଙ୍କୁ ପାଣି ଯୋଗାଇ ଦିଆଯାଉନଥିବା କରୋନା ଆକ୍ରାନ୍ତ ଅଭିଯୋଗ କରିଛନ୍ତି ରୋଗୀଙ୍କୁ ଠିକ୍ ସମୟରେ ଖାଦ୍ୟ ଓ ପାଣି ଦିଆଯାଉନଥିବା କଥାକୁ ସ୍ୱୀକାର କରିଛନ୍ତି ଖୋଦ୍ ଜିଲ୍ଲାପାଳ କୋଭିଡ୍ ପରିଚାଳନା ପାଇଁ ଦୁଇଜଣ ନୋଡାଲ ଅଫିସରଙ୍କୁ ଦିଆଯାଇଛି ନିଯୁକ୍ତି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ପରବର୍ତ୍ତୀ ଖବର ଆସୁଛି ନୟାଗଡ଼ରୁ ଏହି ଖବର ଆପଣଙ୍କୁ ଚିନ୍ତାରେ ପକାଇଦେବ ରଣପୁର ଥାନା ଅଞ୍ଚଳରେ ଏକ ଦମ୍ପତି ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି ଗତ 26 ତାରିଖରେ ଉଭୟ ସ୍ୱାମୀ ସ୍ତ୍ରୀ କରୋନା ପଜିଟିଭ୍ ଥିବା ନେଇ ରିପୋର୍ଟ ଆସିଥିଲା ପରଦିନ ସେମାନେ ଔଷଧ ନେଇଥିଲେ ତେବେ ଗତକାଲି ତାଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଥିବା ଜଣାପଡ଼ିଥିଲା ଅନୁମାନ କରାଯାଉଛି ଯେ ଚାପଗ୍ରସ୍ତ ହୋଇ ଘରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ସ୍ୱାମୀ ସ୍ତ୍ରୀ ମୃତ ଦମ୍ପତି ହେଉଛନ୍ତି ଗଗନ ପାତ୍ର ଏବଂ ତାଙ୍କ ପତ୍ନୀ ଜ୍ୟୋତ୍ସ୍ନା ପାତ୍ର 4 ଦିନ ତଳେ କରୋନାରେ ଆକ୍ରାନ୍ତ ଥିବା ଜାଣିବାକୁ ପାଇଥିଲେ ସେବେଠାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ ଗୃହ ସଙ୍ଗରୋଧରେ ଥିଲେ ଏପରିକି ତାଙ୍କର ଏକମାତ୍ର ପୁଅ ଡମ୍ବରୁ ପାତ୍ର ମଧ୍ୟ କରୋନାରେ ଆକ୍ରାନ୍ତ ହୋଇ ପୁରୀରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏକାଥରକେ ପୁଅ ଏବଂ ନିଜକୁ କରୋନା ହୋଇଥିବାରୁ ମାନସିକ ଭାବେ ଆକ୍ରାନ୍ତ ହୋଇ ଜୀବନ ହାରିଥିବାର ଆକଳନ କରାଯାଉଛି କରୋନା ହୋଇଥିବାରୁ ନିଜେ ଭୟରେ ଥିବା କୁହାଯାଉଥିଲା ଏ ଘଟଣାକୁ ନେଇ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି ପୋଲିସ ଏହି ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ ଅନ୍ୟପଟେ ମୃତ ଶରୀରକୁ ଘରୁ ବାହାର କରିବାର ବ୍ୟବସ୍ଥା କରୁଛି ପୋଲିସ କଟକରେ ଏନକାଉଣ୍ଟର ଏଥିରେ ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ବାବୁ ଆହତ ହୋଇଛି କମିଶନରେଟ୍ ପୋଲିସ ସ୍ପେଶାଲ ସ୍କ୍ୱାଡ୍ କରିଛି ଏହି ଏନକାଉଣ୍ଟର ବାବୁର ବାମ ଗୋଡ଼ରେ ଗୁଳି ବାଜିଛି ପୋଲିସ ଗୁଳିରେ ଆହତ ହୋଇ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଛି ଶେଖ ବାବୁ ତା ନାଁରେ କଟକର ବିଭିନ୍ନ ଥାନାରେ 21ଟି ମାମଲା ରହିଛି ତେବେ ଅପରାଧ କମାଇବାକୁ ଏହି ଏନକାଉଣ୍ଟର ହୋଇଥିବା କୁହାଯାଉଛି ଗୁଳି ବିନିମୟରେ 2 ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି ଦରଘା ବଜାର ଥାନା IIC ସ୍ପେଶାଲ ସ୍କ୍ୱାଡ୍ର ଜଣେ ହାବିଲଦାର ଆହତ ହୋଇଥିବା ସୂଚନା ମିଳିଛି ବାବୁ ନିକଟରୁ ଗୋଟିଏ ବନ୍ଧୁକ ଗୋଟିଏ ରାଉଣ୍ଡ ଗୁଳି ଓ ଗୋଟିଏ ବାଇକ୍ ଜବତ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ସକିଲର ସହଯୋଗୀ ଶେଖ ବାବୁ ପୂର୍ବରୁ ମଧ୍ୟ ଥରେ ପୋଲିସ ଏନକାଉଣ୍ଟରରେ ଆହତ ହୋଇଥିଲା ବୋଲି ଜଣାପଡ଼ିଛି ଆମକୁ କାଲି ଖବର ମିଳିଲା କି ସିଏ କଟକ ଆର୍ ଭୁବନେଶ୍ୱର ବର୍ଡ଼ରରେ ଲୁଚିକି ସେଠି ରହୁଛି ଅର୍ ସେଠି ଗୋଟେ କାମ ତାର କ୍ରିମିନାଲ ଆକ୍ଟିଭିଟି ପାଇଁ ସେ ଯାଉଛି ଖବର ପାଇକି ଦରଘା ବଜାର ଅର୍ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଇମିଡ଼ିଏଟଲି ସେଠି ପହଞ୍ଚିଲା ତାକୁ ଆରେଷ୍ଟ କରିବା ପାଇଁ ଯେବେ ସେ ଆରେଷ୍ଟ କରିବାକୁ ଯାଇଛନ୍ତି ସେ ପୋଲିସକୁ ଦେଖିକି ସେ ମାନେ ଖସିବାର ଚେଷ୍ଟା କଲା ଆର୍ ଯେବେ ସେ ଦେଖିଲା ପୋଲିସ ତାକୁ ଧରିବାକୁ ଆସିଛି ସେ ସେମାନଙ୍କ ଉପରେ ଅଫେନ୍ସିଭଲି ତାର ପୋଜିସନରେ ଯେଉଁ ପିସ୍ତଲ ଥିଲା ସେ ପିସ୍ତଲରୁ ଫାୟାର କରିଛି ଆର୍ ଇଏ ଘଟଣାରେ ଆମର ଜଣେ କନଷ୍ଟେବଲ ଅର୍ ଷ୍ଟାଫକୁ ଇଞ୍ଜୁରି ହେଇଛି ତାପରେ ପୋଲିସ ଡିଫେନ୍ସିଭ ହେଇକି ସେ ରିଟାଲିଏଟରି ଫାୟାର କରିଛନ୍ତି ସେ ରିଟାଲିଏଟରି ଫାୟାରରେ ତାକୁ ମାନେ ବୁଲେଟ୍ ଇଞ୍ଜୁରି ହେଇଛି ତାକୁ ଇମିଡ଼ିଏଟଲି ମେଡ଼ିକାଲକୁ SCB ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି ସେଠି ତାର ଟ୍ରିଟମେଣ୍ଟ ଚାଲୁଛି ସେ ବର୍ତ୍ତମାନ ଷ୍ଟେବଲ ଅଛି ଅର୍ ଇଏ କେସ୍ରେ ତାକୁ ଆର୍ମସ 9mm ଗୋଟେ ପିସ୍ତଲ ଅର୍ ଆମ୍ୟୁନିସନ୍ ଅର୍ ଗୋଟେ ଆକ୍ଟିଭା ବାଇକ୍ ତା ପାଖରେ ସିଜର ହେଇଛି କେସ୍ ବାରଙ୍ଗ ଥାନାରେ ରେଜିଷ୍ଟର କରାଯାଇଛି ଗୋଟେ ଅର୍ ତାର ଇନଭେଷ୍ଟିଗେସନ୍ ଏବେ କଣ୍ଟିନ୍ୟୁ କରୁଛି ଅର୍ ତାର ଟ୍ରିଟମେଣ୍ଟ ଯଦି କରାଯାଉଛି ତାକୁ ଟ୍ରିଟମେଣ୍ଟ ହେଲା ପରେ ପରବର୍ତ୍ତୀ ଖବର ଆସିଛି କଟକ ନିଆଳିରୁ କଟକ ନିଆଳିରେ ପ୍ରଶାସନର ଅଜବ ନିଷ୍ପତ୍ତି
ଗାଁରେ ବିନା ପଲିସୁବାରେ କାର୍ଯ୍ୟକାରୀ ହେଉଛି ସରକାରୀ ଯୋଜନା। ସିସି ରୋଡ୍ ଉପରେ ଢଳେଇ ପକାଇ ସରକାରୀ ଅର୍ଥ ହଡପ ପାଇଁ ଉଦ୍ୟମ ଅଭିଯୋଗ। ଗାଁ ରାସ୍ତା ଖୋଳି ନିର୍ମାଣ ହେଉଛି ଖଳା। ନିଆଳି ବ୍ଲକ ମହଙ୍ଗପଡ଼ା ଗାଁ ମଝି ରାସ୍ତାକୁ ଖୋଳି ଖଳା ନିର୍ମାଣ ବେଳେ ଗ୍ରାମବାସୀମାନେ ଏହାକୁ ବିରୋଧ କରିଛନ୍ତି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ରାସ୍ତାକୁ ମେସିନ୍ ଲଗାଇ ପ୍ରଶାସନ ଭାଙ୍ଗି ଦେଇଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗ୍ରାମବାସୀଙ୍କ ସହ ପ୍ରଶାସନ ଆଲୋଚନା ନକରି କାହା ସ୍ୱାର୍ଥରେ ଏହି ଯୋଜନା କାର୍ଯ୍ୟକାରୀ ହେଉଛି ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ପ୍ରକଳ୍ପ ସ୍ଥାନାନ୍ତରିତ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। କରିବ ବୁଝିଛୁଛି କି ଗାଁ ଲୋକମାନଙ୍କୁ ସବୁ ପଚାରି କରିବ। ଏମଏଲ୍ ମଧ୍ୟ ତାଙ୍କୁ କହିଛନ୍ତି ଯାହା କରିବେ ପଚାରିକି କରିବେ, କିନ୍ତୁ ସେ ମନମୁଖୀ କରିଛନ୍ତି। ତାପରେ ଯାହା କଲେ କଲେ ଜଣେ ଅଧ୍ୟାପକ ଆସିକି ଏଠି ତାଙ୍କ ଘର ପାଖରେ ପ୍ରୋବ୍ଲେମ୍ ହେଉଛି, ସିଏ କହିବେ। ପ୍ରତ୍ୟେକ ଲୋକ କହିବାର ଅଧିକାର ଅଛି ଗଣତନ୍ତ୍ର ରାଷ୍ଟ୍ରରେ, କିନ୍ତୁ ତାଙ୍କ ମୁହଁ ବନ୍ଦ କରିକି ଗୁଣ୍ଡାଗିରି କରିକି ସେ ତାଙ୍କ ପୁଅ ସାନ ପୁଅ ଜଣେ ଅଧ୍ୟାପକକୁ ବାଡ଼େଇଲେ। କରନ୍ତୁ ଯେଉଁଠି କରନ୍ତୁ, ଲୋକମାନଙ୍କୁ ବିଚାର ବୁଦ୍ଧି କରି କରନ୍ତୁ। ଯଦି ଆ ଭିତରେ ଏଠି କରାଯାଏ ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ନିଶ୍ଚିତ ଓହ୍ଲାଇବୁ। ନାଇଁ ଆଜ୍ଞା, ପଲିସଭା ହେଇନି, କାହାକୁ ଡକା ମଧ୍ୟ ଯାଇନି, ଖଳା କରନ୍ତୁ, ଆମର କିଛି ଅସୁବିଧା କରେ ନାହିଁ। ଶିଶୁ ରୋଡ଼ ଏବେ ବର୍ଷେ ହେଇନି, ଶିଶୁ ରୋଡ଼ଟା ଭାଙ୍ଗୁଛନ୍ତି। ଯଦି କୌଣସି ଆଇନ ଅଛି ତହଦାର କି କାହାର ଆଇନ ଅଛି ଶିଶୁ ରୋଡ଼ କରିବା ଭାଙ୍ଗିବା, ତାହେଲେ ଆପଣମାନେ ସେଇଟା ଇଏ କରନ୍ତୁ। ନକ୍ସାରେ ଟୋଟାଲ୍ ଦେଖନ୍ତୁ, ନକ୍ସାରେ ଟୋଟାଲ୍ ଲେଖା ହେଇଛି ଏଇଟା ବସ୍ତି ଯୋଗ୍ୟ ହେବା ଲକ୍ଷ୍ୟ, କିନ୍ତୁ ଏମାନେ ଜବରଦସ୍ତି ଏଠି ଖଳା କରୁଛନ୍ତି। କିନ୍ତୁ ଖଳା କରିବେ ଶିଶୁ ରୋଡ଼ ଭାଙ୍ଗିକି ଖଳା କରୁଛନ୍ତି, ଏଇଟା ଆଇନର ଯଦି ଅଛି ଶିଶୁ ରୋଡ଼ ଭାଙ୍ଗି ଖଳା କରିବେ ତାହେଲେ ଆଇନର ଆସିବ ଆମେ ଲାଷ୍ଟ। ଲଢ଼ି ଲଢ଼ି ହାରିଗଲେ କରୋନା ଯୋଦ୍ଧା, ଲୋକଙ୍କ ସୁରକ୍ଷାରେ ସବୁବେଳେ ସେ ଥିଲେ ଆଗରେ, ଲୋକେ କହୁଥିଲେ ସେ ଆଗ ଧାଡ଼ିର ଯୋଦ୍ଧା। ଗୁରୁବାର ରାତିରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଆଖି ବୁଜିଛନ୍ତି କେନ୍ଦୁଝର ଜିଲ୍ଲାପାଳଙ୍କ ଷ୍ଟେନୋ ଯୋଗେନ୍ଦ୍ର ବେହେରା। ଲଢ଼ି ଲଢ଼ି ହାରିଗଲେ କରୋନା ଯୋଦ୍ଧା, ଲୋକଙ୍କ ସୁରକ୍ଷାରେ ସବୁବେଳେ ଥିଲେ ଆଗରେ। ଗୁରୁବାର ରାତିରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଆଖି ବୁଜିଛନ୍ତି କେନ୍ଦୁଝର ଜିଲ୍ଲାପାଳଙ୍କ ଷ୍ଟେନୋ ଯୋଗେନ୍ଦ୍ର ବେହେରା। ମୃତ୍ୟୁ ବେଳକୁ ପାଖରେ ନା ଥିଲେ ସ୍ତ୍ରୀ ନା ପୁଅ, ପୁଅ ଦୁର୍ଘଟଣାର ସମ୍ମୁଖୀନ ହୋଇ ଶଯ୍ୟାଶାୟୀ, ସ୍ତ୍ରୀ ମଧ୍ୟ ଅସୁସ୍ଥ। ଯୋଗେନ୍ଦ୍ର ବେହେରା ଜଣେ ଆଦର୍ଶ ତଥା କର୍ତ୍ତବ୍ୟ ପରାୟଣ ସରକାରୀ କର୍ମଚାରୀ ଥିଲେ, ସବୁବେଳେ ଲୋକଙ୍କ କାମ କରିବା ପାଇଁ ଥିଲେ ତତ୍ପର। ସେଥିପାଇଁ ତ ଯୋଗେନ୍ଦ୍ରଙ୍କ ବିୟୋଗରେ ସାରା ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ସେ ଜଣେ କର୍ତ୍ତବ୍ୟ ପରାୟଣ ଥିଲେ, ବହୁତ ସିନ୍ସିୟର ଷ୍ଟାଫ୍ ଜଣେ ଆମର, କିନ୍ତୁ କୋଭିଡ଼ ହେବାରୁ ତାଙ୍କୁ ଚିକିତ୍ସା ପାଇଁ ଆମେ ନେଇଥିଲୁ ସେଠି ଭୁବନେଶ୍ୱର। ଭୁବନେଶ୍ୱରରେ କାଲି ତାଙ୍କର ଦେହାନ୍ତ ହୋଇଗଲା, ତେଣୁ ସେଇଟା ଗୋଟେ ଆମ ପାଇଁ ମଧ୍ୟ ଗୋଟେ ସତର୍କବାଣୀ, ଯେହେତୁ ଆମେ ସମସ୍ତେ କାମ କରୁଛୁ ସତର୍କତା ଅବଲମ୍ବନ କରିବା ଉଚିତ। ସେ ବିଷୟରେ ମଧ୍ୟ ଆମର ବିଚାର ବିମର୍ଶ ଚାଲିଛି, ଖୁବ୍ ଶୀଘ୍ର ତାଙ୍କୁ ମଧ୍ୟ ଆମେ ସହାୟତା ଦେବୁ। ଯୋଗେନ୍ଦ୍ର ବେହେରା 7-8 ଦିନ ପୂର୍ବରୁ ଅସୁସ୍ଥତା ଅନୁଭବ କରିଥିଲେ। ପ୍ରଥମେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ପରାମର୍ଶ କ୍ରମେ ନିଜର କୋଭିଡ୍ ଟେଷ୍ଟ କରାଇଥିଲେ। ରିପୋର୍ଟରେ ନେଗେଟିଭ୍ ଆସିବା ପରେ ମଧ୍ୟ ଶରୀରର ଅବସ୍ଥା ଧୀରେ ଧୀରେ ବେଶୀ ବିଗିଡ଼ିବାରୁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 4 ଦିନ ସେ ଭେଣ୍ଟିଲେଟରରେ ଥିଲେ। ଚିକିତ୍ସାଧୀନ ଅବସ୍ଥାରେ ବୁଧବାର ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ପାଖରେ ଯିଏ ଯେଉଁ ସମୟରେ ଯାଇକି ପହଞ୍ଚୁନା କାହିଁକି, ସେ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ, ପରାମର୍ଶ ଦେଉଥିଲେ, ବହୁତ ମିଳାପି ଲୋକ ଜଣେ ଥିଲେ। ଆପଣ ଚିନ୍ତା କରନ୍ତୁ, ତାଙ୍କର ପୁଅର ଆକ୍ସିଡେଣ୍ଟ ହେବା ସତ୍ତ୍ୱେ ସେ ଅଫିସ୍କୁ ରୀତିମତ ଯାଉଥିଲେ ଆଉ ନିଜ ଡ୍ୟୁଟି ସେ ପରଫେକ୍ଟଲି କରୁଥିଲେ। ବଳଦେବଜୀଉ ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ତାଙ୍କର ପରିବାରକୁ ଏ ଦୁଃଖକାଳୀନ ସମୟରେ ଭଗବାନ ସହାୟ ହୁଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଯୋଗେନ୍ଦ୍ରଙ୍କ ବିୟୋଗରେ ସ୍ଥାନୀୟ ଜନସାଧାରଣ ତଥା ପ୍ରଶାସନ ସ୍ତରରେ ସମସ୍ତେ ମର୍ମାହତ। ଜଣେ ଆଗଧାଡ଼ିର କୋଭିଡ୍ ଯୋଦ୍ଧା ଭାବରେ ତାଙ୍କୁ ଲୋକେ ମନେ ରଖିବେ। କେନ୍ଦୁଝରରୁ ମାଷ୍ଟର ସରିନମଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଘର ଆସି ପହଞ୍ଚିଛି ବର୍ତ୍ତମାନ ସମୟର କରୋନାର ଦ୍ୱିତୀୟ ଲହର ନେଇ ବାର୍ତ୍ତା ଦେବେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଆଜି ଅପରାହ୍ନ 4:30 ଗୁରୁତ୍ୱପୂର୍ଣ୍ଣ ମିଟିଂ, କୋଭିଡ୍ କଟକଣା ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇପାରନ୍ତି ପ୍ରଦୀପ୍ତ ମହାପାତ୍ର। ଯାହା କୁହାଯାଉଛି ଯେ ଦ୍ୱିତୀୟ ଲହର ଧୀରେ ଧୀରେ ରାଜ୍ୟକୁ ଅଣାୟତ କରୁଥିବା ବେଳେ ଅପରାହ୍ନ 4:30 ଗୁରୁତ୍ୱପୂର୍ଣ୍ଣ ମିଟିଂ ଅଛି ଆଉ ଏହାପରେ କୋଭିଡ୍ କଟକଣା ସମ୍ପର୍କରେ କିଛି ବାର୍ତ୍ତା ଦେଇପାରନ୍ତି ବା କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇପାରନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ଅପରାହ୍ନ 4:30 ଆଜି ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟ ଶାସନ ସଚିବ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଇପାରନ୍ତି ରାଜ୍ୟବାସୀଙ୍କ
ଉଦ୍ଦେଶ୍ୟରେ ଯେହେତୁ କୋଭିଡ୍ କଟକଣାକୁ ନେଇ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଆସି ପହଞ୍ଚୁଛି ଯେ ପ୍ରଦୀପ୍ତ ମହାପାତ୍ର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଆଜି 4:30 ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂରେ ଯୋଗ ଦେଉଛନ୍ତି ଏବଂ ତାପରେ ପରେ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇପାରେ। ଦିବ୍ୟଜ୍ୟୋତି ମହାନ୍ତି ଆମ ପ୍ରତିନିଧି ଫୋନ୍ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଦିବ୍ୟ, କ'ଣ ଘୋଷଣା କରିପାରନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ? ସ୍ଥିତି ଦିନକୁ ଦିନ ସଙ୍ଗୀନ ହେଉଛି, ତାକୁ ନେଇକି ସ୍ୱାସ୍ଥ୍ୟ ବିଭାଗର ରଣନୀତି ମଧ୍ୟ ବଦଳୁଛି, ଷ୍ଟ୍ରାଟେଜିରେ ପରିବର୍ତ୍ତନ ହେଉଛି। ଏବଂ ଆପଣ ଦେଖିବେ ଆଜି ଲଗାତାର 3-3 ବୈଠକ ରହିଛି, ଜିଲ୍ଲାପାଳ ହୁଅନ୍ତୁ କିମ୍ବା ସ୍ୱାସ୍ଥ୍ୟ ଅଧିକାରୀ ରହିଛନ୍ତି ସେମାନଙ୍କ ସହ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର ବୈଠକ କରିବେ ଏବଂ ଆଜି ଅପରାହ୍ନରେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ସେ କିଛି ସୂଚନା ଦେବେ ଯେ କିଭଳି ବର୍ତ୍ତମାନ ସ୍ଥିତି ଅଛି ରାଜ୍ୟରେ, କ'ଣ କରାଯିବ, କ'ଣ କରିବାର ଆବଶ୍ୟକ ରହିଛି, ଲୋକମାନେ କିଭଳି ସଚେତନ ହେବେ, ସେମାନଙ୍କୁ କିଭଳି ସଚେତନ କରାଯିବ, କେଉଁ କେଉଁ ଦିଗ ଉପରେ ଲୋକମାନେ ଗୁରୁତ୍ୱ ଦେବାର ଆବଶ୍ୟକ ରହିଛି ବର୍ତ୍ତମାନ ପରିସ୍ଥିତିରେ। ଯେମିତିକି ଆକଳନ କରାହଉଛି ଯେ ହୁଏତ କଟକ ଭୁବନେଶ୍ୱରରେ ଗୋଷ୍ଠୀ ସଂକ୍ରମଣ ସ୍ଥିତି ଉପସାରିଲାଣି, ଏସବୁ ଦୃଷ୍ଟିରେ ରଖିକିରି ରାଜଧାନୀ ବାସିନ୍ଦା ହୁଅନ୍ତୁ ବା କଟକ ବାସିନ୍ଦା ହୁଅନ୍ତୁ କିମ୍ବା ପଶ୍ଚିମ ଓଡ଼ିଶା ତମାମ ବାସିନ୍ଦା ଯେଉଁ ଏରିଆରେ ବର୍ତ୍ତମାନ ସ୍ଥିତି ସେମାନେ କିଭଳି ଏବଂ ରାଜ୍ୟ ସରକାରଙ୍କ କ'ଣ କ'ଣ ପଦକ୍ଷେପ ଅଛି, ମେଡିକାଲ ଭିତ୍ତିଭୂମିଠୁ ଆରମ୍ଭ କରି ଅକ୍ସିଜେନ୍ ସେବାଠୁ ଆରମ୍ଭ କରି ଆମ୍ବୁଲାନ୍ସ ସେବାଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ କ'ଣ ଭିତ୍ତିଭୂମି ଅଛି, କେତେ ଭିତ୍ତିଭୂମି ପର୍ଯ୍ୟନ୍ତ ଆମେ ସକ୍ଷମ ଅଛେ, କେତେ ସଂକ୍ରମିତ ଚିହ୍ନଟ ହେବା ପର୍ଯ୍ୟନ୍ତ ଆମେ ସକ୍ଷମ ଅଛେ, ସେ ଉପରେ ମଧ୍ୟ ଆଜି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଆଜି 4:30 କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇପାରନ୍ତି। ରାଜ୍ୟ ସରକାରଙ୍କ ତରଫରୁ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ କରାଯାଇପାରେ, କାରଣ କରୋନାର ଦ୍ୱିତୀୟ ଲହରରେ ଧୀରେ ଧୀରେ ରାଜ୍ୟ ନିୟନ୍ତ୍ରଣ ବାହାରକୁ ଯାଉଥିବା ବେଳେ ପ୍ରତିଦିନ 7-8 ହଜାର ନୂଆ ସଂକ୍ରମିତ ଚିହ୍ନଟ ହେଉଛନ୍ତି, 10ରୁ ଅଧିକ ଲୋକଙ୍କର ଜୀବନ ନେଉଛି ମହାମାରୀ କରୋନା। ତ ଏଭଳି ସ୍ଥିତିରେ କେଉଁଭଳି ଭାବେ ମୁକାବିଲା କରାଯିବ ସେ ନେଇ ଷ୍ଟ୍ରାଟେଜି ମଧ୍ୟ ଚେଞ୍ଜ କରାଯାଉଛି, ପ୍ରତ୍ୟେକ ଦିନ ନୂଆ ନୂଆ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏବଂ ରାଜ୍ୟ ସରକାର। ଏ ନେଇ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ କରାଯାଇପାରେ। ତ ସମସ୍ତ ରାଜ୍ୟବାସୀଙ୍କ ନଜର ଅପରାହ୍ନ 4:30 ଉପରେ, ଯେ ସେତେବେଳେ କ'ଣ ଘୋଷଣା କରିବେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର, ତାହା ଉପରେ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ମହାନ୍ତି, ଆମ ପ୍ରତିନିଧି ଯେ କିନି ପୁରା ଅପଡେଟ୍ ଦେଉଥିଲେ। ଯାଜପୁର ଟାଉନ ଥାନା ମୋଟରଙ୍ଗାପାଳ ଅଞ୍ଚଳରେ ଜଣେ ବ୍ୟକ୍ତିର ମୃତଦେହ ଦେଖିବାକୁ ମିଳିଛି। ମୃତ ବ୍ୟକ୍ତି ଜଣଙ୍କ ସ୍ଥାନୀୟ ଅଞ୍ଚଳର ଜୁଳମଣି ପରିଡ଼ା। ଜୁଳମଣି ମାଛ ଧରି ପରିବାର ପ୍ରତିପୋଷଣ କରନ୍ତି, ତେବେ ଗତକାଲି ମଦ ପିଇବାକୁ କେଉଁଆଡ଼େ ଯାଇଥିବା ଘର ଲୋକ ଅନୁମାନ କରିଥିଲେ, କିନ୍ତୁ ଘରଠାରୁ 200 ମିଟର ଦୂରରେ ମଦ ରନ୍ଧା ଯାଉଥିବା ସ୍ଥାନରେ କୁଳମଣିଙ୍କ ମୃତଦେହ ମିଳିଥିଲା। ତାଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ବ୍ୟବସାୟିକ ଶତ୍ରୁତାରୁ ହତ୍ୟା କରାଯାଇଥିବା କୁହାଯାଉଛି। ଟାଉନ୍ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିବା ସହ ହତ୍ୟା ପଛରେ ବ୍ୟବସାୟିକ ଶତ୍ରୁତା ନା ଅନ୍ୟ କିଛି କାରଣ ରହୁଛି ସେ ନେଇ ତଦନ୍ତ କରୁଛି। ଆଉ ସେ ଗଲେ ଏମିତି ମଦ ପିଇକି ପୂର୍ଣ୍ଣମୀଟା ଅଛି, କେଉଁଠି ଶୋଇ ଯାଇଛନ୍ତି, ସକାଳେ ଆସି ଯିବେ ଜାଲ ପୋଖରୀ ନେଇକି 18-20 ଦେଲା ଫେରିବ। ସକାଳୁ ତା ସାଙ୍ଗମାନେ ଖୋଜିଲେ, ଯେତେବେଳେ ଏଇଠି ଦେଖିଲେ ପଡ଼ିଛି, ସେ ଗାଁ ଲୋକ ଜଣେଇବାରୁ ଆମେ ଆସି ଦେଖିବାରୁ ଏଇଭଳିଆ କେସ୍ ହେଇଛି, ରକ୍ତ ବାହାରୁଛି, ମୁଣ୍ଡରେ ବେକରେ ଗାମୁଛା ଭିଡ଼ା ଯାଇଛି, ପଥରଟେ ଭଙ୍ଗା ହେଇକି ତାଙ୍କ ଏବଂ ଏଇଠି ମରା ହେଇଛି। ଆଉ ଏ ଗଣେଶ ଜେନା ଆମେ ଡାଉଟ୍ କରୁଛୁ, ଗଣେଶ ଜେନା ମଦ କଳା ବିକେ ଶୁଣା ପାଇଲି ଯେ ଗଣେଶ ଜେନା ଏଠି ମଦ ବିକେ, ଏବେ ବି ଥାନାକୁ ଯାଇଥିଲା ମଦ କେସ୍ରେ, ଚୋରା ମଦ ବିକିକି ତାକୁ ମାରିଛନ୍ତି। ଆଉ କରୋନା ଯୋଗୁଁ ଅଦାଲତ କାର୍ଯ୍ୟ ସ୍ୱାଭାବିକ ଭାବେ ଚାଲିପାରୁନଥିବାରୁ ବିଭିନ୍ନ ଅଦାଲତ, ଟ୍ରିବ୍ୟୁନାଲ ଓ ଫୋରମ୍ର ସମସ୍ତ ପ୍ରକାର ଅନ୍ତରୀଣ ନିର୍ଦ୍ଦେଶନାମାକୁ ହାଇକୋର୍ଟ ଜୁନ୍ 30 ଯାଏଁ ବଳବତ୍ତର ରଖିଛନ୍ତି। ସାରା ଦେଶରେ କୋଭିଡ୍ ସ୍ଥିତିକୁ ବିଚାରକୁ ନେଇ ସୁପ୍ରିମକୋର୍ଟ 27 April କେତେକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ରାଜ୍ୟରେ କୋଭିଡ୍ ସ୍ଥିତିକୁ ଦେଖି ହାଇକୋର୍ଟ ନିଜ ଆଡ଼ୁ ଏହି ମାମଲା ରୁଜୁ କରିଛନ୍ତି। ଏହାର ଶୁଣାଣି କରି ପୂର୍ବରୁ ଥିବା ସମସ୍ତ ମଧ୍ୟବର୍ତ୍ତୀକାଳୀନ ଅଦାଲତ ନିର୍ଦ୍ଦେଶନାମା ଜୁନ୍ 30 ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସେହିପରି ମଧ୍ୟବର୍ତ୍ତୀକାଳୀନ ଜାମିନଗୁଡ଼ିକ ଜୁନ୍ 30 ପର୍ଯ୍ୟନ୍ତ ସମ୍ପ୍ରସାରିତ ହୋଇଛି। ଉଭୟ ସିଭିଲ ଓ କ୍ରିମିନାଲ ମାମଲାରେ ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶନାମା ଲାଗୁ ହୋଇଛି। କରୋନା ପାଇଁ ଅଦାଲତ କାର୍ଯ୍ୟ ସଠିକ୍ ଭାବେ ଚାଲିପାରୁନଥିବାରୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ଜୁନ୍ 29 ଧାର୍ଯ୍ୟ କରାଯାଇଛି। ସମସ୍ତ ରହିଛି ବୁଲେଟିନ୍ କେଇଟ୍ ରଖୁଛୁ, ନମସ୍କାର।